चतुर्भुज जगन्नाथ कंठ शोभित कौस्तुभ पद्मनाभ देवा गर्भ चंद्र सूर्य विलोकना जगन्नाथ लोकनाथ नीलाद्रीश परोहरि ଭଗବାନ ନମସ୍କାର ଜୟ ଜଗନ୍ନାଥ ମୁଁ ରଶ୍ମି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ ଓଡ଼ିଶା ବ୍ଲଗ୍ ରଶ୍ମିତାକୁ କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି ଏବଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି ଏବେ ସମୟ ହେଇଛି 7:15 ସୋ ସକାଳୁ 6:00 ବୋଧହୁଏ ନିଦ ଭାଙ୍ଗି 6:00 ନୁହଁ ହଁ 6:15:20 ଉଠି ସାରିଥିଲି ଆକ୍ଚୁଆଲି 6:15:20 ନୁହଁ 4:30 ନିଦ ଭାଙ୍ଗିଗଲାଣି ନିଦ ଭାଙ୍ଗି ଯାଇଥିଲା ମୋ ଆଈ ଉଠି ପଡ଼ିଥିଲେ ତ ଉଠି ପଡ଼ିଥିଲା ତ ସେଥିଲାଗି ଉଠି ପଡ଼ିଥିଲି ମୁଁ ମଧ୍ୟ ତାପରେ ଆଉ ଥରେ ପୁଣି ଏତେ ଜୋରରେ ନିଦ କାଲି ରାତିରେ ମୁଁ କହିଲି ଆପଣଙ୍କୁ ଜଲ୍ଦି ଶୋଇପଡ଼ିବି ବଟ୍ ରାତିରେ ଜଲ୍ଦି ଶୋଇଲିନି କେତେବେଳେ ଶୋଇଲି ମୁଁ ଶୋଇଲି ଯାଇକି 12:30 ହେଲାଣି 12:40 ହେଲାଣି ଭିଡ଼ିଓ ଏଡ଼ିଟିଂ କଲି ଯଦି ଭିଡ଼ିଓ ଏଡ଼ିଟିଂ ନ କରିବି ନା ଆଉ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିପାରିବିନି ସେଥିଲାଗି ତ ସେଥିଲାଗି ମୁଁ କ'ଣ କଲି ନା ଥାଉ ଠିକ୍ ଅଛି ଭିଡ଼ିଓ ଏଡ଼ିଟିଂ କଲି ସେଭ୍ କରି ଲଗେଇଦେଲି ଫୋନ୍ ଚାର୍ଜିଂରେ ବସେଇଦେଲି ଆସିକି ଶୋଇଲି ତ 4:30 ଯେମିତି ନିଦ ଭାଙ୍ଗିଲା ପୁଣି ଥରେ ଆସିକି ଶୋଇପଡ଼ିଲି 6:15 ନିଦ ଭାଙ୍ଗିଲା ବାସ୍ ଉଠିକି ରେଡ଼ି ହେଇସାରିଲିଣି କିନ୍ତୁ ମୋ ଭାଇ ଉଠିକି ରେଡ଼ି ହେଉନି ସେ କହୁଛି କି ମୁଁ ଦିନସାରା କାର୍ ଡ୍ରାଇଭ୍ କରିବି ସୋ ମୋତେ ନିଦ ଆସିଯିବ ସେଥିଲାଗି ସୋ ମୋ ମମି ପୂଜା କରୁଛନ୍ତି ଏବେ ସୋ ଫେସ୍ରେ ମେକଅପ୍ ଆପ୍ଲାଏ କରିଦେଇଛି ଦେଖିପାରୁଥିବେ କାଜଲ ଆପ୍ଲାଏ କରିନି କିନ୍ତୁ ଲାଇନର୍ ଆପ୍ଲାଏ କରିଦେଇଛି ଭଲ ଲାଗୁଛି ନା ଆଖି ସୁନ୍ଦର ଦେଖାହେଉଛି ନା ସୋ ବାସ୍ ବ୍ଲୁ ହେଭେନ୍ ଲିପଷ୍ଟିକ୍ ଲିକ୍ୱିଡ୍ ଲିପଷ୍ଟିକ୍ ଆଉ କାଜଲ ମସ୍କାରା ଆଇବ୍ରୋ ଫିଲ୍ କରୁଛି ଆଉ ଫାଉଣ୍ଡେସନ୍ କମ୍ପାକ୍ଟ ବା ସେତିକି ତାପରେ ଦୁଷ୍ଟୁ ରେଡ଼ି ହେଇନି ଏଠି ତା ବାସିର ଫର୍ସ ଧରି ବୁଲୁଛି ଆକ୍ଚୁଆଲି ଯିଏ ନୂଆ ଥିବେ ସେ ଜାଣିବେ ବାସି କ'ଣ ବାସି ମିନ୍ସ ମୋ ଭଉଣୀକି ସେ ପିଲାଦିନରୁ ମାସି ଜାଗାରେ ବାସି ଡାକେ ସୋ ଖାଇବା ଯେମିତି ବାସି ହୁଏ ସେମିତି ସେ ତା'ର ବାସି ଡାକେ ସୋ ତାକୁ ବି ଅଭ୍ୟାସ ହେଇଗଲାଣି ବାସି ନ ମାସି ନ ଡାକେ ନା ବାସି ହିଁ ଡାକେ ତ ବାସି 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 ଡାକେ ସେ ସୋ ମୋ ଆଈ କେତେବେଳୁ ସକାଳ 5:30 ରେଡ଼ି ହେଇକି ଆମକୁ ଉଠେଇବାରେ ବ୍ୟସ୍ତ ଉଠ ପୁରୀ ଯିବା ପୁରୀ ଯିବା ଯେମିତିକି ଟ୍ରେନ୍ରେ ଯାଉଛୁ ନହେଲେ ତ ବସ୍ରେ ସେ କହୁଛି ଜଲ୍ଦି ଗଲେ ଜଲ୍ଦି ଯାଇକି ଚାଲି ଆସିବା ଓ ଆମକୁ ତ କାହାକୁ କାର୍ ଡ୍ରାଇଭ୍ ଆସୁନି କି ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ସିନୁକୁ ଆସେ ସେଥିଲାଗି ସୋ ଏବେ ପୂଜା କରିସାରିଲା ପରେ ମମି ତାକୁ ଉଠେଇବେ ଦେଖାଯାଉ ସେ କେତେବେଳେ ଉଠିକି ବାହାରୁଛୁ ଆମେ ତ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି ମୁଁ କହିଲି ନାଇଁ ଟାଇମ୍ ଅଛି ତ ଚାଲ ବ୍ଲଗିଂ କରିଦେବା ଆଖି ତଳ ଟିକେ ଦେଖିପାରୁଥିବେ ପଶିଲା ବେଳେ ଦେଖାହେଉଛି କିନ୍ତୁ କ୍ୟାମେରାରେ ଫୋକସ୍ ହେଉଛି କି ନାହିଁ କହିପାରିବିନି ମୋତେ ଏତେ ନିଦ ଏବେ କାଲି ପହରଦିନ ଶୋଇପଡ଼ିଥିଲି କାଲି ବି ଶୋଇପଡ଼ିଥିଲି ବଟ୍ ସରି କାଲି ନୁହଁ କାଲି ଶୋଇପାରିଲିନି ତ ମୋତେ ଆଖିରେ ଏତେ ନିଦ ହିଁ ଭରି ହେଇଛି ଗାଧେଇଲା ପରେ ତ ଜାଣିଛନ୍ତି ଯଦି ନିଦ ନ ହୋଇଥିବ ଆହୁରି ନିଦ ଲାଗିବ କାଲି ରାତିରେ କହିଲି କି ମୋ ଆଈ ସହିତ ମିଶେଇବି ଚାଲନ୍ତୁ ଯିଏ ନ୍ୟୁ ଥିବେ ସେମାନେ ତ ଜାଣିବେନି ନା ଆଈ ମୋ ଆଈଙ୍କୁ ମିଶେଇ ସାରିଛି ହିନ୍ଦୀ ବ୍ଲଗ୍ରେ ମିଶେଇଛି ଓଡ଼ିଆ ବ୍ଲଗ୍ରେ ମଧ୍ୟ ମିଶେଇଛି କିନ୍ତୁ ମୋ ଆଈକି ଯିଏ ନ୍ୟୁ ଦେଖୁଥିବେ ସେମାନେ ଜାଣିନଥିବେ ଆଈ ଏମିତି ହାଏ କରିଦେ ସୋ ଯେମିତି କହିଲି କାଲି ରାତିରେ ମିଶେଇବି ମିଶେଇ ପାରିଲିନି ଏବେ ସକାଳୁ ମିଶେଇ ଦେଉଛି ତ ମୁଁ ଫେସ୍ରେ ଲଗେଇ ଲଗେଇ ନେଉଛି ସେ ଆଖିରେ କ'ଣ ଲଗାଉଛୁ ସେ ଆଖି ପତାରେ କ'ଣ ଲଗାଉଛୁ ବସିକି ସେତେବେଳେ ରେକର୍ଡିଂ କରିଥାନ୍ତି ନା ଆପଣ ବି ଶୁଣି ହସିଥାନ୍ତେ ସୋ ମୁଣ୍ଡରେ ପୁରା ତେଲ ମାଖିକି ପୁରା ଖୋସା କରିଦେବି ଆ କ'ଣ ଆଈ ସେଟା କ'ଣ କହୁଛୁ ଜଟି ଜଟା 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 କରିଦେବି ଆସେ ବୋଲି ଜଟା ଖୋସା ସୋ ମମିଙ୍କର ପୂଜା ସରିଲା ତ ସେ ଆସି ରେଡ଼ି ହେଉଛନ୍ତି ସୋ କ'ଣ ଲଗାଉଛୁ କ'ଣ ନାହିଁ ଆଉ କିଛି ତ ବାସ୍ ଯେତିକି ମିନିମମ୍ ମେକଅପ୍ ହେବା କଥା ମିନିମମ୍ କ'ଣ ପୁରା ଫେସ୍ ମେକଅପ୍ ହେଇଗଲା ଯଦି କେଉଁଠି ଟ୍ରାଭେଲିଂ ମେକଅପ୍ ବାସ୍ ୱାଟର୍ ପ୍ରୁଫ୍ ସବୁଗୁଡ଼ା ୱାଟର୍ ପ୍ରୁଫ୍ ଦେଖାଯାଉ କେତେ ସମୟ ରହୁଛି କିନ୍ତୁ ଏବେ ସକାଳ 6:30-7:00 ମେକଅପ୍ ହେଇଗଲେଣି ସୋ ଦିନସାରା ରହିବ କି ନାହିଁ କହି ହେବନି ନା ଛାଡ଼ନ୍ତୁ ତାକୁ କ'ଣ ଡ୍ରେସ୍ ଚେଞ୍ଜ କରାଉଛି ସୋ ଦୃଷ୍ଟିକୁ ଯାଇକି ଡ୍ରେସ୍ ଚେଞ୍ଜ କରେଇଦେବି ସେ ବ୍ରସ୍ କରିବି ଫେସ୍ ୱାଶ୍ କରିକି ଚାଲି ଆସିଛି ମାନେ ମୁହଁ ଧୋଇକି କିନ୍ତୁ ତାକୁ ଗାଧେଇବିନି ଯଦି ସକାଳୁ ଗାଧେଇଦେବି ତ ଜ୍ୱର ହେଇଯିବ ସେଥିଲାଗି ତାକୁ ଜଲ୍ଦି ଜ୍ୱର ହେଇଯାଏ ସେଥିଲାଗି ଖାଲି ବାସ୍ ଓଦା କପଡ଼ାରେ ପୋଛାପୋଛି କରିଦେବି ଆଉ ନ୍ୟୁ ଡ୍ରେସ୍ଟା ଯଦି ନେଇକି ଆସିଲି ଆପଣଙ୍କୁ ଦେଖି ସେଇଟା ହିଁ ପିନ୍ଧେଇଦେବି ତ ମୁଁ ଆପଣଙ୍କ ସହିତ ଟିକିଏ ପରେ ମିଶିଛି ନା ଆଈ ଆଉ ଟିକିଏ ପରେ ମିଶିଆ ନା ସମସ୍ତେ ସହିତ ହଁ ଆଉ ଟିକିଏ ପରେ ମିଶିଆ ନା ସମସ୍ତେ ସହିତ ହଁ ହଁ
ସମସ୍ତେ ଭଲ କାମ କରିପାରେ ସେତିକି ଉଠିବ ଛାତି, ସବୁ ଧର୍ମକୁ ସମାନ ମଣିଲେ ଫୁଲାଇ ଚାଲିବ ଛାତି। ସରିଲା ଏତିକି ଏକା ସିଆଡ଼ୁ ଗାଇଲେ ଆଗରେ ସିଆଡ଼ୁ ଆଗରେ ଗାଇ ସାରିଥିଲେ ମାଇ କ'ଣ ଜଗନ୍ନାଥଙ୍କ କ'ଣ ଏଇଟା ଜଗନ୍ନାଥଙ୍କ ଗୀତ ବାହାରିଲାଣି। 8:30 ହେଲାଣି, ପହଞ୍ଚିଲା ବେଳେ ଦେଖାଯାଉ କେତେଟା ହବ। ଡ୍ରେସ୍ଟା କେମିତି ଲାଗୁଛି କହିବେ? ଏଠି ଡ୍ରେସ୍ ପିନ୍ଧୁ ପିନ୍ଧୁ ବି ଦେଖନ୍ତୁ ଦେଖନ୍ତୁ ଆପଣଙ୍କୁ ଦେଖେଇବି। ପଛରେ ବସିଛନ୍ତି ମମି, ଆଈ, ରୋଜା, ଫୋନ୍ରେ ଲାଗିଛି ସେ, ଆଉ ସାଇଡ଼୍ରେ ବସିଛି ସୋନାଲି, ସେଥିପାଇଁ ତାକୁ ଦେଖଉନି। ସିନୁ ଆସିଲା ପରେ ଦେଖନ୍ତୁ ଆମେ ଏଠି ରାସ୍ତାରେ ବାହାରିଲୁଣି। ସୋ ସେ ଟିକେ ଗାଡ଼ି ରଖିଥିଲା କ'ଣ ପାଇଁ, ସୋ ମୁଁ ଆପଣଙ୍କୁ କ୍ଲାଉଡ଼ ଦେଖନ୍ତୁ ମାନେ କ୍ଲାଇମେଟ୍ ଦେଖାଉଛି। ମଝିରେ ମଝିରେ ଚେଞ୍ଜ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ସୋ ଭଲ ଲାଗୁଛି, କାହିଁକି ଗୋଟେ ଟ୍ରାଭେଲିଂ କରୁଛନ୍ତି ତ ମଜା ହିଁ ଆସେ ତା'ର। ସୋ ଆମ ସମସ୍ତଙ୍କୁ ଭୋକ ହୋଇଯାଇଥିଲା, ତ ସେଥିପାଇଁ ସିନୁ କ'ଣ ଟିକେ ନେଇକି ଆସିବାକୁ ଯାଇଥିଲା। ଆଉ ଦୁଷ୍ଟ ସେଠି ହରକତ ଦେଖନ୍ତୁ, ସୋ ବ୍ରେଡ଼ ବିସ୍କେଟ୍ ବିସ୍କେଟ୍ ଥିଲା କିନ୍ତୁ ସେ ପଛପଟ ଡିକିରେ ରଖାଯାଇଛି ସେଥିଲାଗି। ସୋ ଟିକିଏ ବ୍ରେଡ଼ ଆଉ କେକ୍ ଏସବୁ ଆଣିବାକୁ ଯାଇଥିଲା ମୋ ଭାଇ, ତ ଆମେ ମୁଁ ଦୁଷ୍ଟକୁ ପ୍ରଥମେ ବାହାର କରିକି ଦେଇଦେଉଛି, ତାକୁ ବହୁତ ଜୋରରେ ଭୋକ ସେଥିଲାଗି। ତା'ପରେ ସମସ୍ତେ ଖାଇଦେଉଛୁ, ଆଉ ସିରିୟସ୍ଲି ଏମିତି ସାଇଡ଼୍ରେ ଗଛ ଏସବୁ ଦେଖିଲେ ନା ମୋତେ କ'ଣ ଲାଗେ ମୁଁ କହିବି ପାରିବିନି, ବହୁତ ହିଁ ଭଲ ଲାଗୁଛି। ତ ପେଟ୍ରୋଲ ବି ଗାଡ଼ିରେ ନଥିଲା, ସେଥିଲାଗି ପେଟ୍ରୋଲ ବି ଏଠି ଭରା ହେଉଛି, ସେଥିପାଇଁ ରହିଛୁ ଟିକେ। ସୋ ଦୁଷ୍ଟ ଡ୍ରେସ୍ ଦେଖନ୍ତୁ ଢିଲା ହେଉଛି, ସେଥିଲାଗି ମୁଁ ଏଠି ଷ୍ଟିଚ୍ କରିବାକୁ ତ ଟାଇମ୍ ନଥିଲା, ସେଥିଲାଗି ବାସ୍ ପିନ୍ ହିଁ ମାରିଦେଇଛି। ଆଉ ଦୁଷ୍ଟ ଏଠି ପଲ୍ସ ଚକୋଲେଟ୍ ଖାଉଛି। ଆଉ କ୍ଲାଇମେଟ୍ ସତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କ୍ଲିଅର୍ ଲାଗୁଛି, ଭିୟୁଟା ନା ବହୁତ ହି କ୍ଲିଅର୍ ଆସୁଛି ମଧ୍ୟ। ସୋ କେଉଁଠି ଖରା କେଉଁଠି ଛାଇ ଏମିତି ଚାଲିଛି ହିଁ ଜଣାପଡ଼ୁଛି। ଏନ୍ଜୟ କରନ୍ତୁ ମୋ ସହିତ ଟ୍ରିପ୍ଟାକୁ। ଆଉ ସେଠି ନା ଚିଲିକା ଦେଖାଯାଉଛି, ଚିଲିକାର ପାଣି ସାଥିରେ ଦେଖିବାକୁ ମଜା ଲାଗେ, କିନ୍ତୁ ମୁଁ ଜୁମ୍ କରିଛି କିନ୍ତୁ ଏତେ ବି ଦେଖାଯାଉନଥିବ ଦେଖାଯାଉଥିବ ହି ନାହିଁ କହିପାରିବିନି। ମଝିରେ ମଝିରେ ଗଛ ଚାଲି ଆସୁଛି ନା, ସୋ ତଥାପି ମୁଁ ରେକର୍ଡ କରିବାକୁ ଟ୍ରାଏ କରିଛି କାର୍ ଭିତରେ ହିଁ ରହିକି। ଦୁଷ୍ଟକୁ ଦେଖନ୍ତୁ ଗୋଟେ ଆମର ଏପଟେ କୁହନ୍ତି ଦାନ୍ତିକିଲି, ସୋ ସେଇଟା ହିଁ ଖାଉଛି ବସି ସେଠି କେତେ କ୍ଲିଅର ଆସି ମସ୍ତ ଆସି ଦେଖୁନୁ ନେଚର, ଏଇଟା ଏତେ କ୍ଲିଅର ନାହିଁ, ଏପଟଟା ଏପଟଟା ହେଲେ କ୍ଲିଅର ଆସୁଛି। ଓହୋ ଯୋଉଟା ଆଣୁଛୁ ଆଣେ। ସୋ ଟିକେ ରେଷ୍ଟ ନେଇଛୁ, ଅଣ୍ଟା ପିଠି ବ୍ୟାଣ୍ଡ ହେଇଗଲାଣି, କାହିଁକିନା 3 ଘଣ୍ଟା ନୁହଁ 9 ବୁଦ୍ଧି ବାହାରିଲୁ, 11 ହେଲା। ସୋ ରାସ୍ତାରେ ଏମିତି ବ୍ରେଡ଼ ଏସବୁ ଖାଇ ଖାଇ ହିଁ ଆସୁଛୁ, ବ୍ରେକଫାଷ୍ଟ ନୁହଁ, ହେଭି ବ୍ରେକଫାଷ୍ଟ କିଛି ବି କରୁନୁ। ସୋ ଦେଖାଯାଉ କ'ଣ କରିବୁ କ'ଣ ନାହିଁ, ଟିକେ ଏଇଟା କେଉଁ ଏରିଆଟା ତ ମୁଁ ବି କହିପାରିବିନି, କାହିଁକିନା ଆସିଲା ଟାଇମ୍ରେ ନା ଗୋଟେ ଥର କୋଣାର୍କ ଆସିଲୁ, ଏଇ ରୋଡ଼ରେ ଦେଇ କ୍ରସ୍ କରିଥିଲୁ, କିନ୍ତୁ ସେଇ ଟାଇମ୍ରେ ଲେଖା ହେଇଥିଲା କିନ୍ତୁ ଏବେ ତ ଲେଖା ହେଇନି, ସେଥିଲାଗି କହି ହେବନି କି ଏଇଟା କେଉଁ ରୋଡ଼। ତଥାପି ଠିକ୍ ଅଛି ନା, ଆପଣ ଯଦି ଏଇ ଏରିଆ ଲୋକ ତ ଜାଣିଦେବେ। ମୁଁ ମୋର ପୁରୀ ସବସ୍କ୍ରାଇବର ଯିଏ ବି ଥିବେ ସରି କହିଦେଉଛି, କାହିଁକି ମୁଁ ହଠାତ୍ କିଛି ପ୍ଲାନିଂ ଆସିଗଲା ତ ମୁଁ ଆସିଗଲି, ସେଥିଲାଗି କାହାକୁ ବି ମିଶିପାରିବିନି, ସୋ ସରି। ସୋ ଚାଲନ୍ତୁ ମୁଁ କେଉଁଦିନ ମିଟ୍ ଆଣ୍ଡ ଗ୍ରିଟ୍ କରିବା, ସେଇଦିନ ସମସ୍ତଙ୍କ ସହିତ ମିଶିଯିବା। ହଁ ଏଠି ହେଲା ଦୁଷ୍ଟୁ କିଣୁ, ହଁ ଚାଲ ଚାଲ ସେ କିଣିବ କ'ଣ ଟିକେ ରୁହନ୍ତୁ ପଚାରେ। ଯାଇଥିଲି ଆଣିବା ପାଇଁ, ହଁ ଦଉଥିଲା ଆଣିଲି ନାହିଁ, ହଁ ଏଇଟା ଆପଣ ମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇକି ଏଇଟାର ଆନ୍ସର୍ଟା କ'ଣ ହବ ଆମେ ତ କହିପାରିଲୁନି କେହି। ସୋ ମୁଁ ଆଇଠୁ ପଚାରିନେବି, ଯଦି ଆପଣ ମାନେ ଜାଣିଥିବେ ତ କହିଦେବେ ନା ଆଇ ଆଇ ହେଲା ନା ଆଉ କ'ଣଟା ହଁ ସେଇଟାର ଆନ୍ସର୍ ହେଉଛି ମହି। ମହି ହେଲେ ମୁଁ ବି ଜାଣିନି ସେଇଟା କ'ଣ, କିନ୍ତୁ ମହି ଆଉ ଗୋଟେ କ'ଣ, ଗୋଟେ ସମୁଦ୍ର ଭିତରେ ମାରେ ଲହଡ଼ା ଆଉ କ'ଣ, ସମୁଦ୍ର ଭିତରେ ମାରେ ନହଡ଼ା, କାଦ କମ୍ପୁଟାକ ସବୁ ବାହାର, ଏକଥା କହିବାକୁ ଶକ୍ତି କାହାର।
ନାଇଁ ଏସବୁ କିଏ ହେଲେ ଜାଣିପାରିବେନି, ଆମ ଜମାନାରେ ତ କେହି ବି ଜାଣିପାରିବେନି, ସେଇଟା ଆଇକି ହିଁ ଜଣାଥିବ। କହିଦେ କହିଦେ ହଁ କହିଦେ ଆପଣମାନେ ଶୁଣିନେଲେ ମୋ ଆଇ କ'ଣ କ'ଣ ସବୁ ତାଙ୍କର ଯେଉଁ କାହାବତ ଅଛି ଓଡ଼ିଆର ସେସବୁ ଆନ୍ସର୍ ଖୋଜିବାକୁ କହୁଥିଲା, କିନ୍ତୁ ପାଇଲିନି, ଆମେମାନେ କହିପାରିଲୁନି, କିନ୍ତୁ ରାସ୍ତା ଦେଖାଉଥିଲି ଯେବେ ଆମେ କୋଣାର୍କ ଆସିଥିଲୁ ନା, ଏତେ ସୁନ୍ଦର ଲାଗୁଥିଲା ସେଇ ରାସ୍ତାଟା ହିଁ, କିନ୍ତୁ ଫନି ଲାଗି ବହୁତ ହି ଅବସ୍ଥା ଢିଲା ହେଇଯାଇଛି। ଆଉ ନଡ଼ିଆ ଗଛ ତ ଦେଖିଲେ ହିଁ ବହୁତ ଦୁଃଖ ଲାଗୁଛି କି କେମିତି ହେଇଯାଇଛି, ମାନେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ଯେମିତି ଆମର ଫାଇଲିନ୍ ଟାଇମ୍ରେ ହେଇଯାଇଥିଲା ଆମ ଏରିଆର ହାଲତ, ସେମିତି ହିଁ ଦେଖିଲେ ପୁରା କଷ୍ଟ ଲାଗେ। ଗଛ ସବୁ ନଷ୍ଟ ହୋଇଗଲା ନା, ବହୁତ କଷ୍ଟ ଲାଗେ, ଟ୍ରାଫିକ୍ ଜାମ୍ ଅଛି ତ ସେଥିଲାଗି। ଆଉ ମୋ ଭାଇର ଫେସ୍ଟା ଦେଖନ୍ତୁ, ସେ କେମିତି ଫେସ୍ ବନେଇକି ରହିଛି। ସୋ ଏଠି ଆମେ ପୁରୀ ପହଞ୍ଚିଗଲୁଣି, ଆପଣମାନଙ୍କୁ ମନ୍ଦିର ଦେଖାଯାଉଥିବ। ଏତେ ସମୟର ଟ୍ରିପ୍ ପରେ ମୋ ଠାକୁରଙ୍କୁ ମୁଁ ଦର୍ଶନ ଫାଇନାଲି କରିବି, ମୋ କାଳିଆ ଠାକୁରକୁ। ମୁଁ ଆପଣଙ୍କୁ ଖୁସି କହିଲେ ନ ସରେ, ମୋର ଦେଖିକି ମୋ କାଳିଆ ଠାକୁରକୁ ଆଖିରୁ ମୋତେ ମାନେ ଲୁହ ଆସିଯାଏ। ସାଙ୍ଗମାନେ ଆମେ ଆସିଗଲୁଣି ପୁରୀ। ସୋ ଏଠି ଦେଖନ୍ତୁ, ଏଠି ରହିଲା ସାଇଡ଼ରେ ରୋଜା, ଖରାରେ କଳା ହେଇଯିବ କହିକିରି ପୁରା ଷ୍ଟଲ୍ ବଗେରା ପକେଇକି ବୁଲୁଛି ସେ। ଆଉ ଜଷ୍ଟ କାର୍ରେ କାର୍ ପାର୍କିଂ ପାଇଁ ଜାଗା ମିଳୁନି, ସେଥିଲାଗି ଟିକେ ଏପଟେ ସେପଟେ ସିନୁ ବହୁତ ସାରା ରାଉଣ୍ଡ ମାରିସାରିଲାଣି, କିନ୍ତୁ ପାଉନି ଠିକ୍ ସେ ପାର୍କିଂ କରିବା ପାଇଁ। ସୋ ଆମେ ବି ଗୋଟେ କଥା ଅଛି, ସେ ଜିନିଷ ଖୋଜୁଛୁ ମୁଁ କିନ୍ତୁ ପାଉନୁ। ସୋ ଦେଖାଯାଉ, ମନ୍ଦିରରେ ତ କ୍ୟାମେରା ସମସ୍ତେ ଜାଣିଛନ୍ତି କି ଆଲାଓ ନାହିଁ, କିନ୍ତୁ ଫୋନ୍ ଯଦି ଗାଡ଼ିରେ ରଖିଦେବି, ଆଉ କିଛି ଯଦି ଭିଡ଼ିଓ ସୁଟ୍ କରିବାର ଅଛି କେମିତି କରିବି ମୁଁ ଜାଣିନି, ତଥାପି ଦେଖାଯାଉ। ଆଟଲିଷ୍ଟ ହ୍ୟାଣ୍ଡବ୍ୟାଗ୍ଟା ଯଦି ନ ନେବି, କ୍ୟାରି ନ କରିବି, ତ ଯାହା ବି ପଇସା ସବୁ ଦରକାର ହେବ ସେଇଟା କେମିତି ୟୁଜ୍ ହେବ, ସେଠି ଗଲା ପରେ ହିଁ ଜଣାପଡ଼ିବ ମନ୍ଦିର ପାଖାପାଖି ହେଲେ। ଦେଖନ୍ତୁ, ବ୍ଲଗିଂ କରିକରି ମାନେ ସାଉଣ୍ଡ ଦେବା ପସିବଲ୍ ହେଉନି, ବ୍ଲଗିଂ କରିବା ପସିବଲ୍ ହେଉନି, କିନ୍ତୁ ମୁଁ ବ୍ଲଗିଂ କରୁଛି କିନ୍ତୁ ଭିଡ଼ିଓ କରିହେଉନି, ସେଥିଲାଗି ମୁଁ ଏଠି ଭଏସ୍ ଓଭର୍ କରିଦେଉଛି। ସୋ ଆପଣ ବୁଝିପାରୁଥିବେ ସେଇ କଥା, ଆଗରେ ଆଗରେ ସିନୁ ଆଉ ରୋଜା ଯାଉଛନ୍ତି, ଆଉ ଆମେ ସବୁ ପଛରେ ଯାଉଛୁ। ସୋ ମୁଁ ତ ଦେଖିସାରିଲିଣି କି ଆମେ ପୁରୀ ପହଞ୍ଚିଗଲୁଣି, ସୋ ବହୁତ ଖରା, ବହୁତ ଖରା, କହିବି ପାରିବିନି କେତେ ସାରା ଖରା ହେଉଛି, ମାନେ ନିଆଁ ଯେଉଁ ବର୍ଷୁଛି ସେମିତି ଲାଗୁଛି ଖରା, ତ ବହୁତ ଜୋରରେ ଖରା ହେଉଛି, ତ ସେଥିଲାଗି ଲେମ୍ବୁ ପାଣି ଟିକିଏ ପିଇଲୁ। ମୁଁ ଫାର୍ଷ୍ଟ ଟାଇମ୍ ତିନିଟା ରଥ ଦେଖିଲି ଠାକୁରଙ୍କର, ବହୁତ ହି ଖୁସି ଲାଗିଲା, ମୁଁ ବହୁତ ଖୁସି ଅଛି, ଆପଣଙ୍କ ଫିଲିଙ୍ଗ ମୁଁ କହିବି ପାରିବିନି ମୋର କ'ଣ ଖୁସି ଅଛି। ମୁଁ ମୋ କାଳିଆ ଠାକୁରଙ୍କୁ ଦେଖି ସିରିୟସ୍ଲି ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କର ପ୍ରଭୁ ଜଗନ୍ନାଥ କେମିତି ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବାସ୍ ଏଠି ହ୍ୟାଣ୍ଡବ୍ୟାଗ୍ ରଖିକି ଆମେ ଚାଲିଗଲୁ ମନ୍ଦିର ଦର୍ଶନ କରିବା ପାଇଁ, କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସୋ ମନ୍ଦିର ଦେଖିପାରୁଥିବେ ଆପଣମାନେ, ବାହାରୁ ହିଁ ରେକର୍ଡ଼ ଯାହା ହେବ ସେତିକି ହିଁ କରିନେଉଛି, ଆଉ ଟିକେ କ୍ୟାମେରା। ହେ ଗାଇସ୍, ତ ବହୁତ ସମୟ ପରେ ଆପଣଙ୍କ ସହିତ ମିଶିଛି। ଦେଖନ୍ତୁ, ମୁଁ ମନ୍ଦିରରୁ ଯାଇ ଚାଲି ଆସିଲିଣି, ସୋ ବହୁତ ମନ୍ଦିର ଭିଡ଼ ଥିଲା ଜାଣିଥିବେ, ପୁରୀ ମନ୍ଦିର ତ ସେମିତିରେ ବି ଗହଳି। ସୋ ବାସ୍ ପ୍ରସାଦ ଖାଇକି ଆସିଲୁ, ବହୁତ ଗହଳି, ମୋବାଇଲ୍ ତ ହେଲା ନାହିଁ, ସମସ୍ତେ ଜାଣିଛନ୍ତି ଏଇଟା ନୂଆ କଥା ନାହିଁ ଯେ। ତ ଏଠି ଦେଖନ୍ତୁ, ତଥାପି ମୁଁ ମୋର ଗୋଟେ ସବସ୍କ୍ରାଇବରଙ୍କ ସହ ମିଶିଗଲି, ତ ଦେଖନ୍ତୁ, ତ ଆଉ କ'ଣ କହିବି, ମୋତେ ଇଏ ହିଁ ଆସୁନି, ବୁଦ୍ଧି ହିଁ ଆସୁନି, ମାନେ ପୁରା ଗରମକୁ। ତ ମୁଁ ମିଶୁଛି କେଉଁଠି ଟିକେ, ମାନେ କାର୍କୁ ଗଲା ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ, କାର୍ରେ ବସିଲା ପରେ ଠାକୁରଙ୍କମାନଙ୍କ ପାଇଁ ପୂଜା କରିବା ପାଇଁ ସିନ୍ଦୁର ନେଉଛି। ସୋ ଏଠୁ ସିନ୍ଦୁର ହିଁ କେଉଁ ଏଇ ଜାଗାରୁ ତାର ଆଙ୍ଗୁଠିରେ ପିମ୍ପଲ୍ ହେଇଯାଇଛି, ସୋ ଫେସ୍ ପୁରା ଲାଲ ଲାଲ ହେଇଯାଇଛି, ଏତେ ଖରା ଯେମିତି ହେଉଥିଲା, ଏତେ ଜୋରରେ ହେଉଛି ଖରା, ମାନେ ଯେମିତି ଜଳିଯିବ ପୁରା ସେମିତି ଖରା ହେଉଛି। ସୋ ସେଠି ପ୍ରସାଦ ଖାଇସାରିଲୁ, ସିନୁ ଯାଇ ବାହାରି ଥିଲା ସେଥିଲାଗି ସେ ଆମ ଉପରେ ସେଥିପାଇଁ ପଡ଼ୁଛି। ସୋ ଏଠି ଏବେ ଆମେ ସମୁଦ୍ର କୂଳକୁ ଯାଉଛୁ, ଟିକିଏ କାର୍ରେ ବସିଲା ପରେ ହିଁ ଟିକିଏ ରିଲାକ୍ସ ମିଳୁଛି, ମାନେ ଏତେ ଗରମ ହେଉଥିଲା, ଖରା ବହୁତ ଜୋର ହେଉଛି, ଯେମିତି ଲାଗୁଛି କି ନିଆଁ ବର୍ଷୁଛି ସେମିତି ଲାଗୁଛି ପୁରା। ତା'ପରେ ତ ଜାଣିଛନ୍ତି ଜଗନ୍ନାଥଙ୍କ ପାଖରେ ସବୁବେଳେ ଭିଡ଼, ତାପରେ ଏବେ ପ୍ରଭୁ ନୀଳାଦେବୀ ବିଜେ କରୁଛନ୍ତି, ସେଥିଲାଗି ଆହୁରି ଦର୍ଶନ ଲାଗି ବହୁତ ହି ଭିଡ଼ ହେଉଛି ଠାକୁରଙ୍କ ପାଖରେ। ଗୋଟେ ସେକେଣ୍ଡ କଲ୍ ଆସିଛି ତାର,
ହଁ ଦେଖିଲି ଦେଖିଲି ସୋ ଆମେ ଏବେ ଆସିଛୁ ସମୁଦ୍ରକୂଳ ଟିକେ ଆଉ ସ୍ୱର୍ଗଦ୍ୱାର ମୋ ଆଈର ବହୁତ ଇଚ୍ଛା ଥିଲା କି ସ୍ୱର୍ଗଦ୍ୱାର ନେଇକି ଯା ସେଥିଲାଗି ବାସ୍ ଟିକେ ଦର୍ଶନ କରିଦେବୁ ତାପରେ ଚାଲିବୁ ଆଗକୁ ଗୋଡ଼ି ଯିବୁ କହିପାରିବିନି ସେଥିଲାଗି ଯୋଉଠି ଯିବୁ ସେଇ ଟାଇମ୍ରେ ହିଁ କହିବି। ସନ୍ଧ୍ୟା 5:27 ହେଲାଣି, ଖରା ତ ଦେଖିପାରୁଥିବେ ଆପଣମାନେ ଫେସ୍ରେ ଆସୁଛି। ସୋ ହଁ ଏବେ ଆମେ ଯାଉଛୁ ଭୁବନେଶ୍ୱର, ଆସୁଛୁ ତ ପୁରୀରେ ଆଉ କିଛି ଦେଖି ହେଲାନି ମିନ୍ସ ଖାଲି ଠାକୁରଙ୍କ ପାଖକୁ ଯାଇକି ଆସିଲୁ। ତ ଭୁବନେଶ୍ୱର ଏବେ ଯାଉଛୁ, କୋଡ଼ିରେ ସେ ମଲ୍ର ନା ସେଇଠିକି ଯିବୁ। ସେଠିକି ଗଲା ପରେ ଆଉ ଆଉ ବେଶୀ ସମୟ ନୁହଁ, ପାସ୍ ପାଖାପାଖି ହେଇଗଲୁଣି। କୋଉ ବି ସବସ୍କ୍ରାଇବର ଯଦି କହିବେ ଦିଦି ଆସିଥିଲ ମିଶିପାରିଲନି, ସୋ ଦିନଟି ସାରା କାର୍ରେ ହିଁ ଗଲା ଆମର, ତ ମିଶିବି କାହାକୁ ମୁଁ ଦିନଟି ଯାହା ଯେତେବେଳେ କାର୍ରେ ଗଲା ଆମର, ସୋ ଦେଖାଯାଉ ଗଲା ପରେ ଦେଖିବା ଯଦି ଆପଣମାନଙ୍କ ସହିତ ମିଶିଗଲି। ସୋ ମୋ ପାଇଁ ବହୁତ ବହୁତ ଖୁସିର କଥା, ମୁଁ ପୁରୀରେ ତ ଜଣଙ୍କୁ ମନ୍ଦିରରେ ମିଶିଗଲି, ସେ ମୋତେ ବହୁତ ଖୁସି ଲାଗିଲା। ତାଙ୍କୁ ନାଁ ପଚାରିଲି, ସେ କହିଲେ କି ତମେ ମୋତେ ଜାଣିପାରିବନି, ବଟ୍ ନାଁ ନ ଜାଣିଲେ ବି ମୋର ମନେ ରହିଯାଏ, ରେଗୁଲାର ଯିଏ କମେଣ୍ଟ କରନ୍ତି ସେମାନଙ୍କ ନାଁ ମନେ ରହିଯାଏ। ସୋ ସେ ଭଦ୍ରକରୁ କହୁଥିଲେ। ସୋ ଠିକ୍ ଅଛି, ଥ୍ୟାଙ୍କ ୟୁ ସୋ ମଚ୍। ଯଦି ଆପଣ ମୋ ଭିଡ଼ିଓ ଏବେ ଦେଖୁଥିବେ, ସୋ ଆଜି ଦିନ ସାରା ଆମର ଗାଡ଼ିରେ ଆଜି ଟ୍ରାଭେଲିଂ କରିକରି ଆମର ଚାଲିଛି, ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ଟିକେ ବୁଲିବି ନେବୁ, ତାପରେ ଘରକୁ ଚାଲିଯିବୁ। ରାତି ରହିବାର କିଛି ପ୍ଲାନିଂ ନାହିଁ, କାହିଁକି ନା ବ୍ଲାକୁ ଘରେ ଅଛି, ଏକା ରହିବ, ତ ସେଥିଲାଗି ଚାଲିଯିବୁ ଆଜି ଘରକୁ। ସୋ ମୁଁ ଏପଟେ ହାତରେ ସେପଟେ ହାତରେ ବ୍ଲଗିଂ କରୁଛି, ସୋ ହେଇପାରେ ଆପଣଙ୍କ କ୍ୟାମେରା ଟିକେ ମୁଭ୍ ହେଇପାରେ, କାହିଁକି କାର୍ରେ କରୁଛି ନା ସେଥିଲାଗି। ପୂଜାର କରିଆଲି କରିନା କଟା ଗାଇ। ସେଠି ମୁଁ ଏସ୍ ପ୍ଲାନେଟ୍ ମଲ୍ ଆସିଛି, ହୋପ୍ ସୋ ମୁଁ ପ୍ରୋନାଉନ୍ସିଏସନ୍ ଗଲତ କରୁନି ଏଠି। ସୋ ଏଇଟା ତ ସମସ୍ତେ ଭୁବନେଶ୍ୱରରେ ଯିଏ ଥିବେ ସେ ଜାଣିଥିବେ କି ଏଇଟା ବହୁତ ବଡ଼ ମଲ୍, ମୁଁ କହୁନି, ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ସୋ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ପ୍ଲିଜ୍ ଆପଣ ମାଇଣ୍ଡ କରନ୍ତୁନି ମୁଁ କହୁଛି ବୋଲି। ତ ମୁଁ ଯେଉଁଟା ଦେଖୁଛି ସେଇଟା ଫାର୍ଷ୍ଟ ଟାଇମ୍ ହିଁ କହିବି। ସୋ ମୋତେ ବହୁତ ଭଲ ଲାଗିଲା, ବ୍ରହ୍ମପୁର ଆମର ଏମିତି ନାହିଁ, କିନ୍ତୁ ହଁ ବହୁତ ସାରା ଦେଖିଛି, ଏମିତି ନାହିଁ ବୋଲି ନୁହଁ, କିନ୍ତୁ ମୋତେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଛି, ତ ମୋତେ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ମୁଁ ତ ଡେଲି ବ୍ଲଗ୍ କରେ, ଯାହା ମୋ ଲାଇଫ୍ରେ ମୁଁ ଚାଲେ ସେଇଟା ହିଁ ସୋ କରେ ଆପଣମାନଙ୍କୁ, ସେଥିଲାଗି ହିଁ। ସୋ ଏସ୍ ପ୍ଲାନେଟ୍ ମଲ୍ ଆପଣମାନଙ୍କୁ ବି ଦେଖାଇ ଦେଉଛି, ଯଦି ଯିଏ ନ୍ୟୁ ଥିବେ ଆମ ବ୍ରହ୍ମପୁର ସାଇଡ଼୍ରୁ ଥିବେ, ଯେଉଁଠୁ ବି ଆପଣ ମୋତେ ଯେଉଁଠୁ ବି ୱାଚ୍ କରୁଥିବେ, ଯେଉଁ ବି ସବସ୍କ୍ରାଇବର ମୋର ଭିୱର୍ସ, ସେମାନଙ୍କ ପାଇଁ ତ ନୂଆ ହେବ ନା ମୋ ଭଳି, ସୋ ସେଥିପାଇଁ ସୋ କରିଦେଉଛି ଆପଣମାନଙ୍କୁ। ହେ ଗାଇସ୍, ଗୁଡ୍ ଇଭିନିଂ। ସୋ ଏସ୍ ପ୍ଲାନେଟ୍ ହଁ ର ମଲ୍କୁ ଆସିଛୁ ଆମେ ଭୁବନେଶ୍ୱର, ସମସ୍ତେ ତ ଜାଣିଥିବେ ଯେ ଭୁବନେଶ୍ୱର। ସୋ ଏଇ ଦିଦିଟା କି ଏଇ ଦିଦି ଜଣଙ୍କ ମୋର ସବସ୍କ୍ରାଇବର, ସୋ ଆପଣ ବିଲିଭ୍ କରିପାରିବେନି,
ତାଙ୍କର ଏତେ ବଡ଼ ପୁଅ ବି ଆପଣ ବିଲିଭ୍ ବି କରିପାରିବେନି। ତ ଆପଣ ଦେଖିକି କମେଣ୍ଟ କରିକି କୁହନ୍ତୁ ସେ ଲାଗୁଛନ୍ତି କି ସୁଇଟ୍ 16 ଭଳି ଲାଗୁନାହାନ୍ତି କଲେଜ ଗର୍ଲ ଭଳି। ବାସ୍ ମୁଁ ବି ଦେଖିକି କନଫ୍ୟୁଜ୍ ହେଇଗଲି, ବୋଧ ହୁଏ ଭାଇ ଭଉଣୀ ହେଇଥିବେ, ବଟ୍ ନା କହିଲେ କି ନା ମୋ ପୁଅ। ତ ମୁଁ ପୁରା ସଫ୍ଟ। ତ ଆଜି ମିଶିଗଲିଣି ପ୍ରାୟ 2-3 ଜଣ ସବସ୍କ୍ରାଇବରଙ୍କ ସହିତ, କିନ୍ତୁ ସେଇଟା ମନ୍ଦିରରେ ମିଶିଥିଲି ଜଣଙ୍କ ସହିତ, ଆଉ ଜଣେ ବାହାର। ସେତେବେଳେ ମୁଁ ମୋ ହାତରେ ଫୋନ୍ ନଥିଲା, ସେଥିଲାଗି ମୁଁ ବ୍ଲଗିଂ କରିପାରିଲିନି। ସୋ ହେଇପାରେ ବ୍ଲଗିଂଟା ଆପଣଙ୍କୁ କେମିତି ଲାଗିପାରେ ମୁଁ କହିପାରିବିନି, ବଟ୍ ମିଶୁଛି ଆପଣଙ୍କ ସହିତ। କ'ଣ କହିବେ ସମସ୍ତଙ୍କୁ ସମସ୍ତଙ୍କୁ ଆମ ରଶ୍ମିଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବଢ଼ିଆ ଦିଅନ୍ତି। ଦୁଇଟା ଆମ ଦୁଇଟା ଚ୍ୟାନେଲ ଅଛି, ଗୋଟେ ଆକ୍ଚୁଆଲି ତିନିଟା ଚ୍ୟାନେଲ ଗୋଟେ ହିନ୍ଦୀ ହିନ୍ଦୀ କରେନି ଏବେ, ହଁ, କିନ୍ତୁ ଦୁଇଟା ଏବେ କଣ୍ଟିନ୍ୟୁ କରୁଛି। ଆମ ଫେଭରେଟ୍ ଦୁଷ୍ଟୁ ବି ଏଠି ଅଛି। ସୋ ଦୁଷ୍ଟୁକୁ ଦେଖି ଏଇ ଦିଦି ଜଣଙ୍କ ଜାଣିଲେ କ'ଣ ହାଇ କରିଦିଅ। ସୋ ବହୁତ ଲାଜ କରନ୍ତି ସେ। ସୋ ଚାଲନ୍ତୁ ବୁଲିଯିବ, ମୁଁ ଟିକେ ବୁଲି ନେବି, କାହିଁକି ଟାଇମ୍ ହେଇଯିବ, ତାପରେ ଘରକୁ ରିଟର୍ନ ହେବାର ଅଛି। ସେଥିଲାଗି ଆପଣଙ୍କ ସହିତ ପୁଣି ବ୍ଲଗିଂ କଣ୍ଟିନ୍ୟୁ କରିବି। ଏଜ୍ ୟୁଜୁଆଲ୍ ଭିଡ଼ିଓ ମାନେ ବୁଲିବା ସହିତ ବ୍ଲଗିଂ କରିବା ଟିକେ ପସିବଲ୍ ହେଉନି, ବଟ୍ ଭଏସ୍ ଓଭର୍ କରିଦେବି। ସୋ ଚାଲନ୍ତୁ ମିଶୁଛି ଆପଣଙ୍କ ସହିତ ଟିକେ ପରେ। ଏଠି ଦେଖନ୍ତୁ ମୋ ଦୁଷ୍ଟୁ ଫ୍ରେଞ୍ଚ ଫ୍ରାଇଜ୍କୁ ଦେଖି କେମିତି ତା ଫେସ୍ର ସ୍ମାଇଲ୍ ଦେଖିପାରୁଥିବେ, ତା ଫେସ୍ରେ କେତେ ଚମକ ଅଛି, ସେ ବହୁତ ଖୁସି ହେଇଯାଇଥିଲା। ତ ସମସ୍ତେ କିଛି ନା କିଛି ଅର୍ଡ଼ର କରୁଛୁ, କାହିଁକିନା ଆମେ ଫୁଡ଼୍ ଲଭର୍ ପୁରା ଫ୍ୟାମିଲି। ସେଥିଲାଗି ମୋ ଭଉଣୀ ଅର୍ଡ଼ର କରିଛି, ତା ପାଇଁ ଚାଉମିନ୍, ଆଉ ଭାଉଜ ଅର୍ଡ଼ର କରିଛି ସୁପ୍, ଆଉ ମୋ ମମିର ଆଉ ଆଈଙ୍କ ମିଶିକି ଖାଉଛନ୍ତି ଦୋସା। ମୁଁ ମୋ ପାଇଁ ଅର୍ଡ଼ର କରିଥିଲି ପିଜ୍ଜା, ତା ସାଙ୍ଗରେ କ'ଣ ଆସିଥିଲା ମୁଁ ବି ଜାଣିନି। ଆଉ ତା ପୂର୍ବରୁ ମୋ ଭାଇ ଖାଇସାରିଥିଲା ଚାଉମିନ୍, କାହିଁକି ସେ ଦିନ ସାରା ଭାତ ଖାଇନି। ଆଉ ଏଠି ଦେଖିପାରୁଥିବେ ପିଜ୍ଜା ଅର୍ଡ଼ର ହେଇଛି, ମିଲ୍କ ସେକ୍, ଆଉ ବହୁତ ସାରା ଆଇସ୍କ୍ରିମ୍, ବହୁତ ସାରା ଖାଇଛୁ। କିଛି କିଛି ଶୋ ବି କରିନି, ସବୁ ଜାଗା ଶୋ କରିବା, କିନ୍ତୁ ଆମେ କହିଲୁ ନା ଫୁଡ଼୍ ଲଭର ଆମର ପୁରା ଫ୍ୟାମିଲି। ସୋ ମଲ୍ରୁ ତ କିଛି ବି କିଣିନୁ, କିନ୍ତୁ ବୁଲିବାଟା ହିଁ ଟାଇମ୍ ପଳେଇଲା। ସେ ଖାଇବା ସେକ୍ସନ୍ରେ ଆମର ସେଇ ଯେଉଁ ଫ୍ଲୋର୍ରେ ହିଁ ପଳେଇଲା ଟାଇମ୍, ଆମର ପ୍ରାୟ ଗୋଟେ ଘଣ୍ଟାଟି। ସୋ ବୁଝିପାରୁଥିବେ ଏତେ ବଡ଼ ମଲ୍କୁ ଆମେ 2 ଘଣ୍ଟାରେ କେବେ ବି ପସିବଲ୍ ନୁହଁ କି ଆମେ ପୁରା ମଲ୍କୁ ଆମେ ଦେଖିପାରିବୁ। ସୋ ଆପଣଙ୍କୁ ସାଉଣ୍ଡ ଆସୁଥିବ, ତ ମୋ ଦୁଷ୍ଟୁ ଏଠି ପାଠ ପଢ଼ୁଛି, ସେଥିଲାଗି ଭଏସ୍ ଓଭର୍ କଲା ଟାଇମ୍ରେ ଦୁଷ୍ଟୁ ହିଁ ସାଉଣ୍ଡ ଆସୁଥିବ। ସୋ ଖାଲି ସେଇ ସବସ୍କ୍ରାଇବର୍ମାନଙ୍କୁ ନୁହଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଯେଉଁ ବି ସବସ୍କ୍ରାଇବର୍ଙ୍କୁ ମୁଁ ମିଶିଛି ଆଉ ନ ମିଶିଛି ସେମାନଙ୍କୁ ମଧ୍ୟ। ଯିଏ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଯିଏ ଦେଖୁଛନ୍ତି ଭିଡ଼ିଓ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ଯାହା ବି କିଛି ଆପଣମାନଙ୍କ ପାଇଁ ମୁଁ ଆଜି ହୋଇପାରିଛି, ମୋତେ ଦେଖିଲେ ଲୋକ ଚିହ୍ନନ୍ତି, ଆପଣମାନେ ହିଁ ଚିହ୍ନନ୍ତି। ତ ଥ୍ୟାଙ୍କ ୟୁ ସୋ ମଚ୍ କି ଆପଣ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍। ଆପଣଙ୍କୁ ପ୍ରଭୁ ଜଗନ୍ନାଥ କେମିତି ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ। ସୋ ଏଠି ଦେଖନ୍ତୁ ଆମେ ଏପଟେ ସେପଟେ ହିଁ ବୁଲୁଛୁ, କିଛି ବି ଏଠୁ କିଣୁନୁ, କହିଛି ନା କିଛି ବି କିଣୁନୁ, ବାସ୍ ଯେତିକି ଖାଇବା କଥା ସେତିକି ଖାଇ ନେଇଛୁ। ଆଉ ଦୁଷ୍ଟୁର ଖୁସି ନା ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ଲେବଲ୍କୁ ସେ ଚାଲି ଯାଇଥିଲା। ତା'ର ସାଉଣ୍ଡରେ ଆପଣ ଦେଖିକି ଶୁଣିପାରୁଥିବେ, ଜାଣିପାରୁଥିବେ, ଖାଦ୍ୟ ପସନ୍ଦର ମିଳିବ, ଖୁବ ସୁନ୍ଦର ସଣ୍ଡେ ଅଛି, ଗେଟୁଗେଦର ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ଆଜି ଇଣ୍ଟରାକ୍ଟ ବହୁତ ବଢିଆ ରହିବ। ରବି ଯଦି ମେଷରେ ଅଛନ୍ତି, ସେ ଶିବ ସ୍ୱରୂପ ହେଇଯାନ୍ତି, ଆପଣ ଛୋଟ ହେଇଥିଲି, ମୁଣ୍ଡ କିଏ ଗୁଣ୍ଡା, ଚୁଟି ନଥିଲା ମୋର, ବର୍ଷ ପରେ ଚୁଟି ବାହାର ନଥିଲା ମୋର, ସିନୁ ଥିଲା ଥୋଲେ ମୁଁ ବସିଆର କୁକୁର ପିଲା ଧରି ନାଇଁ ଦେଖିବାର ଜଟା କରାହେଇଯିବ ଏବେ ମୋର ଚିପୁ ତେଲ କେତେ ଲଗା ହେଇଛି ଦେଖନ୍ତୁ ଚିପୁ କାର୍ଡ ଆପଣ ଆଜି କେୟାରଫୁଲ ରୁହନ୍ତୁ, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ବେଣି ଜଟା ମିନ୍ସ ବେଣି, ମୁଁ ବି ଜାଣିନଥିଲି ଜଟା ମିନ୍ସ ବେଣି, ଯେ ବେଣି କରାହଉଛି ଜଣାପଡ଼ୁଛି କି ନାହିଁ, ଜଟା ମିନ୍ସ ବେଣି ସମୟ ଯିବ।
କୌଣସି ସୋ ଏବେ ସମୟ ହେଇଛି 6:00 6:30 ହେଲାଣି। ତ କାଲିର ବ୍ଲଗ୍ ମୁଁ ଏଣ୍ଡ କରିବାର ମୋର ହାଲତରେ ନଥିଲା, ତଥାପି ସକାଳେ ଟିକେ ବ୍ଲଗିଂ କଲି। ମୋ ଆଇ ହେୟାର ଅଏଲିଂ କରିଛି, ଦେଖନ୍ତୁ ପୁରା ମାନେ ହେୟାର ଅଏଲିଂ ମାନେ ପୁରା ହେୟାରରେ ଅଏଲ୍ ପୁରା ଭରି ହେଇଛି, ପୁରା ଭରି ହେଇଛି। ସୋ କାଲିକି ତ ୱାଶ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏବେ ମୁଁ ଘରକୁ ଯିବା ପାଇଁ ରେଡ଼ି ହେଇସାରିଲିଣି, ଘରକୁ ଚାଲିଯିବି, କାହିଁକି କାଲି ସୋମବାର ତ ଦୁଷ୍ଟର ସ୍କୁଲ ଖୋଲା ହେଇଯିବ ନା ସେଥିଲାଗି। ସୋ କାଲି କେମିତି କେମିତି ହେଇକିନା ଭିଡ଼ିଓ ସୁଟ୍ କରିନେଲି, କିନ୍ତୁ ଆଉ ଆସିଲା ପରେ ଏତେ ଟାୟାର୍ଡ ଲାଗୁଥିଲା, ଗୋଡ଼ ହାତ ପେନ୍ ହେଉଥିଲା, ସକାଳେ ଭଲସେ ବ୍ଲଗିଂ କରିପାରିଲିନି କି ଭିଡ଼ିଓ ଏଣ୍ଡ କରିପାରିଲିନି। କିନ୍ତୁ ମୁଁ ବହୁତ ଖୁସି ଅଛି, ମୋର ପୁରା ପ୍ରାୟ 4-5 ଜଣ ସବସ୍କ୍ରାଇବର ମୋତେ ମିଶିଗଲେ, ପୁରୀରେ 2 ଜଣ ଆଉ ମଲ୍ରେ 2 ଜଣ। ସୋ ମୁଁ ବହୁତ ବହୁତ ଖୁସି ଅଛି, ଜଣଙ୍କ ସହିତ ତ ମିଶାଇ ସାରିଲି, ଆଉ ଫୋନ୍ ଯେମିତି ମାନେ ହାତରେ ନଥିଲା ସେଥିଲାଗି ମୁଁ ସୁଟ୍ କରିପାରିଲିନି ପୁରୀରେ ଯାହାଙ୍କ ସହିତ ମିଶିଲି। ସୋ ସେଥିଲାଗି ତାଙ୍କ ନାଁ ଜାଣିନି, ଆଉ ଜଣଙ୍କ ନାଁ ଜାଣିନି, ଆଉ ଜଣେ ସେ ଆଉ 3 ଜଣଙ୍କ ନାଁ ଜାଣିନି, କିନ୍ତୁ ଜଣଙ୍କ ନାଁ ହିଁ ଜାଣିଛି, ସେ 2 ଜଣଙ୍କ ନାଁ। ବାସ୍ ବହୁତ ଖୁସି ଲାଗିଲା, ଥ୍ୟାଙ୍କ ୟୁ ସୋ ମଚ୍ କି ମୋତେ ଏତେ ସାରା ଭଲ ପାଇବା ଦେବା ଲାଗି ଆପଣମାନେ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ବହୁତ ଖୁସି ଲାଗିଲା, ଚାଲ ମୁଁ ଠାକୁର ଦର୍ଶନ କଲେ କରିନେଲି, ଆଉ ତା ସହିତ ମୁଁ ସବସ୍କ୍ରାଇବରମାନଙ୍କ ସହିତ ବି ମିଶିନେଲି, ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମିଶି ପାରିଲିନି, କିନ୍ତୁ ଯିଏ ବି କମେଣ୍ଟ ଦେଲେ କି ଦିଦି ଆମ ଘରକୁ ଆସ ଆମ ଘର ବି ପୁରୀରେ, କିନ୍ତୁ ସରି ଗାଇସ୍ କି ମୁଁ ମିଶିପାରିଲିନି, କାହିଁକି ଏମିତି ଟାଇମ୍ ନାହିଁ କି ମୁଁ ଯାଇକି ମିଶିପାରିବି, କେଉଁଦିନ ପସିବଲ୍ ହେବ ତ ସିଓର ମିଶିଯିବା, କିନ୍ତୁ ପସିବଲ୍ ନଥିଲା। ସୋ କାଲି ସମସ୍ତେ ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲୁ, ଜାଣିଛନ୍ତି ସକାଳ 8:30-9:30 ହେଇନଥିବ ସେତେବେଳେ ବାହାରିଲୁ ଘରୁ, ରିଟର୍ନ ହେଲାବେଳେ 11:40, ସେଥିଲାଗି ହାତ ଗୋଡ଼ରେ ଆଉ ପେସେନ୍ସ ନଥିଲା। ମୋ ଆଈ ଘରକୁ ଚାଲିଗଲେଣି, ମାନେ ଘରକୁ ଚାଲିଗଲାଣି, ମମି ବାହାରେ ହିଁ ଅଛନ୍ତି। ସୋ ରୋଜା ଏବେ ରୋଷେଇ କରୁଛି, ଆଉ ମୋ ବ୍ଲାକୁ ରୋଜା ରୋଷେଇ କରୁଛି, ଆଉ ମୋ ବ୍ଲାକୁ ଜେଲ୍ ବ୍ଲାକ୍ ଲଭର ଏଠି ଦେଖନ୍ତୁ, ବ୍ଲାକ୍ ଏଠି ଶୋଇଛି, ଆଉ ରୋଜା କରେ ହାଏ କରିଦେ। ସୋ ଭିଡ଼ିଓଟା ମଧ୍ୟ ଗାଇସ୍ ମୁଁ ଆଜି ଏଇଠି ଏଣ୍ଡ କରିଦେବି। ସୋ ଯଦି ଭିଡ଼ିଓଟି ଭଲ ଲାଗିବ, ସେ ରୋଷେଇ କରୁଛି ସେଥିଲାଗି କହିଦେ ଲାଇକ୍ ସେୟାର କମେଣ୍ଟ, ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନିଅଥିବେ ଆପଣମାନେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ପ୍ଲିଜ୍। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୋ ତରଫରୁ, ଆଉ ମୋ ପୁରା ଫ୍ୟାମିଲି ତରଫରୁ। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ, ଟିଲ୍ ଦେନ୍ ବାଏ, ଟେକ୍ କେୟାର୍, ସି ମାଇ ନେକ୍ସଟ ଭିଡ଼ିଓ।